লক্ষ্মী কো নামরে বন্ধাই পরিপাটি
ଓଷା ବ୍ରତ ହେଲେ ଯୋଉ ମା ମାନେ ବ୍ରତ ପିନ୍ଧନ୍ତି ତାଙ୍କ ହାତରେ ଯୋଉ ବ୍ରତର କେତେଟା ଗଣ୍ଠି ଥାଏ? ଦଶଟା ଗଣ୍ଠି। ଲକ୍ଷ୍ମୀ ପୁରାଣ ମାଣବସା ବସେଇଲା ବେଳେ କେତେଟା ମଣ୍ଡା ପୂଜା ହୁଏ? ଜଣଙ୍କର କେତୋଟା ଗୁଣ ବୋଲେ ଲକ୍ଷଣ ରହିଲେ ସେ ବ୍ରାହ୍ମଣ ହବ। ଜଗତରେ କେତେ ଶୀଳ ମଣିଷ, ସବୁ ଦଶ। ତେଣୁ ଅତଏବ ଶ୍ରୀମନ୍ଦିର ବଡ ଦେଉଳ ଲକ୍ଷ୍ମୀଙ୍କର ନାଁ କେତେଟା? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ମାର ନାଁ ହଉଛି ଦଶଟା। ଅତଏବ ଏତିକି ଜାଣ, ଶ୍ରୀମନ୍ଦିର ବୋଲେ ଯୋଉ ବଡ ଦେଉଳ ଜଗନ୍ନାଥ ନାଁରେ ଡିସମିଲିଏ ନାହିଁ, ସବୁ ଯାକ ଲକ୍ଷ୍ମୀ ନାଁରେ। ଏଇଥିପାଇଁ ଆମେ ଆଜିକାଲି ଯୋଉ ଘର କରୁଛେ ଲେଖାହଉନି ବାସନ୍ତୀ କୁଟୀର ନିର୍ମଳା ଭବନ ସଞ୍ଜୁ ଭିଲା ଲେଖୁନି ଆମେ। ତା ଅର୍ଥ ଯୋଉ ଅଣ୍ଡ୍ରି ପୁଅଟି ଭାରିଜା ନାଁରେ ଘର ତିଆରି କରିକି ଲେଖୁଥିବ ନିର୍ମଳା କୁଟୀର ବାସନ୍ତୀ ଭବନ, ଜାଣିବୁ ସେ ଘର ଅଣ୍ଡ୍ରି ପୁଅଟି ହେଉଛି ଘର ଜୁଆଇ। ନଚେତ ସେଇ ଜାଗାଟି ତା ସ୍ତ୍ରୀ ନାଁରେ ରେକର୍ଡ ହେଇଛି। ନହେଲେ ସେ ଅଣ୍ଡ୍ରି ପୁଅ ଘର ଜୁଆଇ ହେଇଥବ। ତମ ବଡ ଦେଉଳରେ ଜଗନ୍ନାଥ ପରା ଅଟେ ଘର ଯେ ଜୁଆଁ। ସମ୍ପତ୍ତି ଦଶ ଏକର କୁ କନ୍ୟାର ନାମରେ ସିନା ଝିଅଟି ଅଛି ବାହାଘର, ତାର ଯୋଉ ସମ୍ପତ୍ତି ସେ ଝିଅ ନାଁରେ କରିବ ନା ଜୁଆଇ ନାଁରେ? ଯଦି ଜୁଆଇ ନାଁରେ କରିବ ଝିଅ ବେକେରେ ଶାବଳ ପକେଇକି ଜୁଆଇ ଯଦି ପଳେଇଲା, ତେଣୁ ସବୁ ସମ୍ପତ୍ତି ଝିଅଙ୍କ ନାଁରେ କରାଯାଏ। ତେଣୁ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସବୁ ଜୁଆଇ ଅଲଗା, ଏ ଜୁଆଇଟା ନ ମତେ ଗୋଟିଏ ପୁରୁଷ ଟି କାଇଁ ଦେଖାଯାଉ ନାହାନ୍ତି? ଏଠି ମତେ ଗୋଟିଏ ପୁରୁଷ କି ଦେଖାଯାଉ ନାହାନ୍ତି? ଆଉ ଏମାନେ ସବୁ କଣ? ସିଏ ଯାହା ମୁଁ ସେଇଆ, ମାନେ ମୁଁ ବି ପୁରୁଷ ନୁହଁ। ଆପଣ କଣ? ଓ ଆପଣ କଣ? ମୁଁ ଗୋଟେ ନାରୀ। ନାରୀ ମାନେ ଲେଡିଜ୍? ହସିଲୁ କଣ? ମୁଁ ଗୋଟେ ନାରୀ, ଆଉ ଏଠି ଯେତେ ବସନ୍ତି ଗୋଟିଏ ପୁରୁଷ ମୁଁ ଦେଖୁନି। ମୁଁ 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 ତୁ ଗୋଟେ ହିଞ୍ଜିଡ଼ା। ମୁଁ ବି ନାରୀ। ଆଉ ଯୋଉ ପଞ୍ଚାୟତ ଯୋଉ ପାଇଛି ଯୋଉ କାର୍ଡଟା, ଲେଖା ହେଇଛି ଯୋଉ ମଦନ ମୋହନ ସ୍ୱାଇଁ ବ୍ୟାକେଟର ଅଣ୍ଡିରା ଅଣ୍ଡିରା ଲେଖା ହେଇଛି ପୁରୁଷ ତ? ହଁ, ଏଟା ନାମବାଚକ ଶବ୍ଦ ହେଲା। ଜଗତରେ ପୁରୁଷ ପୁଅ ଗୋଟିଏ ଆଛା, ତୁ ପୁରୁଷ ପୁରୁଷ ପିଲା ଜନ୍ମ କରିପାରିବୁ? ଆଛା, ତୁ ପୁରୁଷ ହିସାବରେ ତୋର କେତେଟା ପିଲା? ମଣିଷ ପିଲା ନା ଛେଳି ଛୁଆ? ଯିଏ ପୁରୁଷ ସେ ଛେଳି ଛୁଆ ବି ଜନ୍ମ କରିବ, ଘୋଡ଼ା ଛୁଆ ବି ଜନ୍ମ କରିବ।
ଛବି ଜନ୍ମ କରିବ ହେ ଭଗବାନ ଜୀବନ ଜୀବରେ ଗଛ ବିଷ ଜନ୍ମ କରିବ ଆଉ କଣ ଅଛି ଯିଏ ପୁରୁଷ ଏ ଜଗତକୁ ସେଇ କେବଳ ସୃଷ୍ଟି କରିଛି ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ କଣ କହିଲ କଲେ ଜଗତରେ ପୁରୁଷ ହଉଛି ଜଣେ କଲା ଏ କହି ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ଜଗତରେ ପୁରୁଷ ଜଣେ ସିଏ ହଉଛି ମୁରାରୀ ଜଗନ୍ନାଥ ବି ପୁରୁଷ ନୁହଁ ରାମ ପୁରୁଷ ନୁହଁ ଅହଙ୍କାର ଗର୍ବ ଦମ୍ଭ ତାର ଐରି ବୋଲେ ଶତ୍ରୁ ସେଇ ଗୋଟା କେବଳ ହଉଛନ୍ତି ପୁରୁଷ ଯାହାକୁ ମଧୁସୂଦନ କହିଲେ କହିଲେ ଧନ୍ୟ ହେ ବିଧାତା କୁମ୍ଭ ଜଗନ୍ନାଥ।